ମଦ ଛାଡ଼ିଦେଲେ ନା ବଦମାସି ଛାଡ଼ିଦେଲେ ନା ଘର ଭଡା? ଏବେ ଗୋଟେ କେସେଟ ବାହାରି ପଡିଲା। ଆଉ ମୁଁ ଏ 3-4 ବର୍ଷ ତଳର କଥା କହୁଛି, ଗୋଟେ କେସେଟ ବାହାରିଲା, ମାଉସୀ ଘର ଭଡା ଦବ। ଏମିତି ଗୋଟେ କ୍ୟାସେଟ ବାହାରିଛି? ଟୋକାଟେ ଗାଇଥିଲା। ହଁ, ଟୋକାଟେ କିଏ ଗୋଟେ ଗାଇଥିଲା। ନା ନା, ଲେଖ। କ୍ୟାସେଟ ସେଇଟା ବିଷୟରେ ଲେଖ। କରାଯାଉ। ଏଇ କାହିଁକି ମୋର ମତିଗତି ବଦଳିଲା? ମୋର ବଦଳି ନାହିଁ, ମୋ ସ୍ତ୍ରୀ କହିଲା, ସେ ଟୋକା ଗୁଡାକୁ ରଖିଲେ କଣ ବହୁତ ଲାଭ? ମାସେ ଭିତରେ ସିଏ କାଳେ ବଢେଇ ଦେବେ ଭାବ, ଆମ ପରିବା କିଣି ଆଣିବେ, ଆମ କୁକୁର ବୁଲେଇ। ଗୀତ ଅଛି, ଆ ତମ ପରିବା କିଣି ଆଣିବି, ତମ କୁକୁର ବୁଲେଇ ନେବି, ତମ ଗ୍ୟାସ ସରିଗଲେ ମୁଁ ଗ୍ୟାସ ଆଣିଦେବି, ମାଉସୀ ଘର ଭଡା ଦବ। ଏ ମୋ ମୋ ସ୍ତ୍ରୀ କହିଲା, ଆପଣ ତା ଭଲ ଭଲ ଗୀତ ଗାଉଛନ୍ତି। ନା ନା, ମୁଁ ସଂକୀର୍ତ୍ତନ କିଛି କରନ୍ତନି କହନ୍ତି? ନା, ଅଷ୍ଟପ୍ରହରୀ ସଂକୀର୍ତ୍ତନ ଫଙ୍କୀର୍ତ୍ତନରେ ମୁଁ ଯାଏ। ତ ଇଏ ଯୋଉ ସ୍ତ୍ରୀର ପ୍ରେସରରେ ମୁଁ ବାଧ୍ୟ କରିକି ବ୍ୟାଚଲର ମାନଙ୍କୁ ରଖିଲି। ପଇସା ଲୋଭରେ ରଖିଲେ ଯେ ବହୁତ ପଇସା ମିଳିବ, ମଦ ପିଅନ୍ତୁ, ପାର୍ଟି ନା ନା, ମୋ କରନ୍ତୁ। ସ୍ତ୍ରୀର ବି ଲାଭ ହେଲା। ତା ପରିବା, ତା କୁକୁର, ତା ଗ୍ୟାସ, ତା ଝିଅ, ତା ରେସ୍ପନ୍ସିବିଲିଟି। ତାମାନେ ଆପଣ ମାଗଣାରେ ପିଲାମାନଙ୍କୁ ନିଜ ଘର କାମ କରାଉଛନ୍ତି? ନା ନା, ସିଏ ତାଙ୍କ ଖୁସିରେ କରୁଛନ୍ତି ନା। ମୁଁ କାହିଁ କହୁଛି ମୋ କୁକୁର ବୁଲେଇବା ନାଗି ନିଅ। Your